ଭୋଟ ପୂର୍ବରୁ ଜିତିଲା ବିଜେପି। ନିର୍ବାଚନ ଫଳାଫଳ ପୂର୍ବରୁ ଦେଶରେ ବିଜେପି ପ୍ରଥମ ପଦ୍ମ ଫୁଟାଇବାରେ ସକ୍ଷମ ହୋଇଛି। ଏହାସହ ଅବକି ବାର 400 ପାରର ଲକ୍ଷ୍ୟକୁ ପୂରା କରିବାକୁ ଯାଇ ବିଜେପି ପ୍ରଥମ ପାହାଚରେ ପାଦ ଦେଇସାରିଛି। ଦେଶରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। ଆହୁରି 6ଟି ପର୍ଯ୍ୟାୟରେ ଭୋଟ ଦେବେ ମତଦାତା। ଜୁନ୍ 4ରେ ଏହାର ଫଳାଫଳ ଆସିବାକୁ ଥିବାବେଳେ ବିଜେପି ଏବେଠାରୁ ନିଜର ଖାତା ଖୋଲିସାରିଲାଣି। ଗୁଜରାଟର ସୁରତ ଆସନରୁ ଛିଡ଼ା ହୋଇଥିବା ବିଜେପି ପ୍ରାର୍ଥୀ ନିର୍ଦ୍ଦନ୍ଦରେ ନିର୍ବାଚିତ ହୋଇଛନ୍ତି। ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିବା ଏହି ବିଜେପି ପ୍ରାର୍ଥୀ ହେଲେ ମୁକେଶ ଦଲାଲ। ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନରେ ସମସ୍ତ 8 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ, ଯାହାଫଳରେ ମୁକେଶ ଦଲାଲ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ। ଖୁବ୍ ଶୀଘ୍ର ନିର୍ବାଚନ ଆୟୋଗ ଏନେଇ ଘୋଷଣା କରିବେ। ସୁରଟ ଇତିହାସରେ ଦଲାଲ ହେଉଛନ୍ତି ପ୍ରଥମ ସାଂସଦ ଯିଏକି ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ତେବେ ନିଜର ଜିତ୍ ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋଦି ସାହେବ ନିଜ 400 ପାର କା ଲକ୍ଷ୍ୟାଙ୍କ ରଖା ହେ ଓଡ଼ିଶା ମେ ପହଲା କଦମ ହେ ପୂର୍ଣ୍ଣ ବହୁମତ କି 2/3 ସେ ଜ୍ୟାଦା ବହୁମତ ବାଲି ସରକାର ଯୋ ଆଗେ ବନନେ ଯା ରହି ହେ ତୋ ଉସ ଦିଶା ମେ ପହଲା କଦମ ହେ ମୁଝେ ନିର୍ବିବାଦିତ ବିଜୟ ଘୋଷିତ କିଆ ଗିଆ ହେ ତୋ ଗୁଜରାଟ ମେ ଓ ଦେଶ ମେ ପହଲା କମଲ ଖିଲା ହେ और ये मैं कमल आदरणीय वडाप्रधान श्री नरेंद्र भाई मोदी साहब के चरण कमलों में अर्पण करता हूं। साथ में ही प्रधानमंत्री श्री नरेंद्र भाई मोदी साहब, अमित भाई शाह साहब, जेपी नड्डा साहब, हमारे आदरणीय श्री प्रदेश प्रमुख श्री सी आर पाटिल साहब, मुख्यमंत्री श्री भूपेन्द्र भाई पटेल साहब का आभारी हूं। मोदी साहब ने जो 400 पार का लक्ष्यांक रखा है वो दिशा में पहला कदम है। पूर्ण बहुमत की 2/3 से ज्यादा बहुमत वाली सरकार जो आगे बनने जा रही है तो उस दिशा में पहला कदम है। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।